ହିଟଲର କେଉଁମାନଙ୍କୁ ଘୃଣା କରୁଥିଲେ? ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସି, ଇହୁଦି। ଆନ୍ସର ଇହୁଦି। କେଉଁ ନଦୀ ଉପତ୍ୟକାରେ ହିଟଲର ପୁନର୍ବାର ସୈନ୍ୟ ମୁତୟନ କରିଥିଲେ? ନେଭା, ଭଲ୍ଗା, ରେନା, ରାଇନ୍। ଆନ୍ସର ରାଇନ୍। ହିଟଲର ଜର୍ମାନୀର ସର୍ବେସର୍ବା ହେବା ପରେ କେଉଁ ସଂଗଠନ ଗୁଡ଼ିକୁ ଭାଙ୍ଗି ଦେଇଥିଲେ? ନାରୀ ସଂଗଠନ, ଶିକ୍ଷକ ସଂଗଠନ, ଶ୍ରମିକ ସଂଗଠନ, ବଣିକ ସଂଗଠନ। ଆନ୍ସର ଶ୍ରମିକ ସଂଗଠନ। କେଉଁମାନଙ୍କୁ ହିଟଲର ନୃଶଂସ ଭାବେ ହତ୍ୟା କରିଥିଲେ? ଖ୍ରୀଷ୍ଟିଆନ, ପାର୍ସି, ଇହୁଦି, ଜୋରାଷ୍ଟ୍ର। ଆନ୍ସର ଇହୁଦି। ଇଟାଲୀର କଳାକୃତ୍ତା ବାହିନୀ କିଏ ଗଠନ କରିଥିଲେ? ଭିକ୍ଟର ଇମାନୁଏଲ, ତୃତୀୟ ୱିଲିୟମ, ମୁସୋଲିନ, ହିଟଲର। ଆନ୍ସର ମୁସୋଲିନ। ଫାଶୀବାଦୀ ଶାସନ ପ୍ରତିଷ୍ଠା ପରେ ଇଟାଲୀରେ କେଉଁ ଶିକ୍ଷା ବାଧ୍ୟତାମୂଳକ ହୋଇଥିଲା? ପ୍ରାଥମିକ ଶିକ୍ଷା, ସାମରିକ ଶିକ୍ଷା, ଇଂରାଜୀ ଭାଷା ଶିକ୍ଷା, ଲାଟିନ ଭାଷା ଶିକ୍ଷା। ଆନ୍ସର ସାମରିକ ଶିକ୍ଷା। ହିଟଲର ଜେଲରେ ଥିବାବେଳେ ନିମ୍ନୋକ୍ତ କେଉଁ ପୁସ୍ତକଟି ରଚନା କରିଥିଲେ? ଦ କ୍ୟାପିଟାଲ, ମେନ୍ କାମ୍ଫ, ଲୋକାୟତ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ଆନ୍ସର ମେନ୍ କାମ୍ଫ। ଇଟାଲୀର ନିମ୍ନୋକ୍ତ କେଉଁଠାରେ ମୁସୋଲିନ ଜନ୍ମ ହୋଇଥିଲେ? ସିସିଲି, ରୋମ, ରୋମାନା, ଜୁରିଚ। ଆନ୍ସର ରୋମାନା। କିଏ ମୋର ସଂଘର୍ଷ ପୁସ୍ତକ ରଚନା କରିଥିଲେ? ରୁଜଭେଲଟ, ୱାଶିଂଟନ, ଆବ୍ରାହମ ଲିଙ୍କନ, ହିଟଲର। ଆନ୍ସର ହିଟଲର। ପ୍ରଥମ ବିଶ୍ୱଯୁଦ୍ଧ ପରେ ନିମ୍ନୋକ୍ତ କେଉଁ ଆଦର୍ଶବାଦ ଇଟାଲୀରେ ପ୍ରସାର ଲାଭ କରିଥିଲା? ନାଜିବାଦ, ଫାଶୀବାଦ, ସାମ୍ୟବାଦ, ସମାଜବାଦ। ଆନ୍ସର ଫାଶୀବାଦ। କେବେ ଜର୍ମାନୀରେ ନାଜି ଦଳ ଗଠିତ ହୋଇଥିଲା? 1920, 1921, 1922, 1924। ଆନ୍ସର 1921। ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ପଳାୟନ ପରେ ଜର୍ମାନୀରେ ୱେମର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ପ୍ରଥମ ୱିଲିୟମ, ତୃତୀୟ ୱିଲିୟମ, ଚତୁର୍ଥ ୱିଲିୟମ, ଦ୍ୱିତୀୟ ୱିଲିୟମ। ଆନ୍ସର ଦ୍ୱିତୀୟ ୱିଲିୟମ। କେଉଁ ଦଳର ତାଲିମପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ କଳାକୃତ୍ତା ବାହିନୀ କୁହାଯାଉଥିଲା? ନାଜିବାଦୀ, ଫାଶୀବାଦୀ, ସାମ୍ୟବାଦୀ, ସମାଜବାଦୀ। ଆନ୍ସର ଫାଶୀବାଦୀ। ମୁସୋଲିନ କେବେ ଇଟାଲୀର ରାଜଧାନୀ ରୋମ ଅଭିମୁଖେ ଯାତ୍ରା କରିଥିଲେ? 1922 ଅକ୍ଟୋବର 25, 1922 ଅକ୍ଟୋବର 26, 1922 ଅକ୍ଟୋବର 27, 1922 ଅକ୍ଟୋବର 28। ଆନ୍ସର 1922 ଅକ୍ଟୋବର 28। 1883 ମସିହାରେ କେଉଁ ବିପ୍ଳବୀ ଜନ୍ମଗ୍ରହଣ କରିଥିଲେ? ଲେନିନ, ଜର୍ଜ ୱାଶିଂଟନ, ହିଟଲର, ମୁସୋଲିନ। ଆନ୍ସର ମୁସୋଲିନ। ନିମ୍ନୋକ୍ତ କେଉଁ ସମୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ଉତ୍କଟ ରୂପ ଧାରଣ କରିଥିଲା? 1929ରୁ 1933, 1933ରୁ 1938, 1936ରୁ 1939, 1949ରୁ 1952। ଆନ୍ସର 1929ରୁ 1933।